ପୁରୀରେ ଥିବା ବେଡି ହନୁମାନ ମନ୍ଦିର ରହସ୍ୟ କଣ? କାହିଁକି ସେଠାରେ ହନୁମାନଙ୍କୁ ଜଗନ୍ନାଥ ବାନ୍ଧି ରଖିଛନ୍ତି? ଯେତେବେଳେ ପୁରୀରେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରାଗଲା, ସେତେବେଳେ ସବୁ ଦେବୀ ଦେବତା ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏହା ଦେଖି ସମୁଦ୍ର ଦେବତା ମଧ୍ୟ ଆସିବାକୁ ଇଚ୍ଛା କରିଥିଲେ ଏବଂ ଯେଉଁ ସମୟରେ ସମୁଦ୍ର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେହି ସମୟରେ ମନ୍ଦିର ପାଖରେ ଥିବା ଲୋକଙ୍କୁ ବହୁତ ଅସୁବିଧା ହୁଏ। ଏହା ଦେଖି ପ୍ରଭୁ ଜଗନ୍ନାଥ ସମୁଦ୍ର ଦେବଙ୍କୁ ଅଟକାଇବା ପାଇଁ ମହାବୀର ହନୁମାନଙ୍କୁ ସମୁଦ୍ର କୂଳରେ ଜଗେଇଥିଲେ। କିନ୍ତୁ ସମୁଦ୍ର ଦେବତା ଚତୁରତା ସହ ଆସି ମହାବୀର ହନୁମାନଙ୍କୁ କହିଲେ ଯେ ତୁମେ ପ୍ରଭୁଙ୍କର ଏତେ ବଡ ଭକ୍ତ ହୋଇ ତାଙ୍କର ଦର୍ଶନ କରିପାରୁନାହଁ। ଏହା ଶୁଣି ମହାବୀର ହନୁମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଯାଇଥିଲେ ଏବଂ ହନୁମାନଙ୍କର ପଛରେ ସମୁଦ୍ର ଦେବ ମଧ୍ୟ ଚାଲି ଯାଇଥିଲେ, ଯାହା ଫଳରେ ଭକ୍ତମାନଙ୍କୁ ପୁଣି ସମୁଦ୍ର ପ୍ରଳୟର ସାମ୍ନା କରିବାକୁ ପଡିଥିଲା। ଏହା ଦେଖି ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ସମୁଦ୍ର କୂଳରେ ବାନ୍ଧି ରଖିଲେ ଏବଂ ସେହି ଦିନଠାରୁ ମହାବୀର ହନୁମାନ ସେଠାରେ ବନ୍ଧା ହୋଇ ଅଛନ୍ତି। ସେହି ସ୍ଥାନର ନାମ ହେଉଛି ବେଡି ହନୁମାନ ମନ୍ଦିର। କାହିଁକି ଛାତି ଚିରି ଦେଖାଇଲେ? 14 ବର୍ଷ ବନବାସ କାଟିବା ପରେ ଯେତେବେଳେ ରାମ ଅଯୋଧ୍ୟା ଫେରିଲେ, ତାଙ୍କର ରାଜ ଅଭିଷେକ କରାଗଲା। ଦରବାରରେ ଥିବା ଲୋକମାନଙ୍କୁ କିଛି ନା କିଛି ଉପହାର ଦିଆଯାଉଥିଲା। ତେଣୁ ମାତା ସୀତା ବହୁମୂଲ୍ୟ ରତ୍ନର ଏକ ହାର ହନୁମାନଙ୍କୁ ଦେଲେ। ହନୁମାନ ସେହି ହାରକୁ ନେଇ କିଛି ଦୂର ଚାଲିଗଲେ ଏବଂ ବହୁତ ଧ୍ୟାନ ସହ ଦେଖି ଗୋଟିଏ ଗୋଟିଏ କରି ଦାନ୍ତରେ ଭାଙ୍ଗିବାକୁ ଲାଗିଲେ। ଏହିପରି ସବୁ ମୋତି ଗୁଡ଼ିକୁ ଦାନ୍ତରେ ଛିଡାଇ ଫୋପାଡ଼ି ଦେଲେ। ହନୁମାନଙ୍କର ଏପରି ଆଚରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମାତା ସୀତାଙ୍କର ଉପହାରର ଏପରି ଅନାଦର ହେଉଥିବାର ଦେଖି ଲକ୍ଷ୍ମଣ ବହୁତ କ୍ରୋଧିତ ହୋଇଗଲେ। ସେତେବେଳେ ହନୁମାନ କହିଲେ, "ମୁଁ ଏହି ହାରକୁ ଅମୂଲ୍ୟ ଭାବିକି ଗ୍ରହଣ କଲି, କିନ୍ତୁ ଯେତେବେଳେ ମୁଁ ଏହାକୁ ଦେଖିଲି, ଏଥିରେ ମୋ ପ୍ରଭୁ ଶ୍ରୀରାମଙ୍କର ନାମ ହିଁ ନାହିଁ। ଆଉ ମୋ ପାଇଁ ସେହି ସବୁ ଜିନିଷ ବ୍ୟର୍ଥ ଅଟେ, ଯେଉଁଥିରେ ମୋ ପ୍ରଭୁ ଶ୍ରୀରାମଙ୍କର ନାମ ନଥିବ।" ଏହା ଶୁଣି ଲକ୍ଷ୍ମଣ କହିଲେ, "ତୁମ ଶରୀର ଉପରେ ବି ତ ରାମଙ୍କର ନାମ ନାହିଁ, ଏହାକୁ ତ୍ୟାଗ କାହିଁ କରିଦଉନ?" ଲକ୍ଷ୍ମଣଙ୍କର ଏହି କଥା ଶୁଣିବା ମାତ୍ରେ ହିଁ ହନୁମାନ ନିଜର ଛାତି ଚିରି ଲକ୍ଷ୍ମଣଙ୍କୁ ଦେଖାଇଲେ ଏବଂ ହନୁମାନଙ୍କ ଛାତିରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଛବି ଦିଶିବାକୁ ଲାଗିଲା। ଆପଣମାନଙ୍କ ମଧ୍ୟରୁ ଯିଏ ବି ଏହି ଭିଡିଓ ଦେଖୁଛନ୍ତି, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି। ହନୁମାନଙ୍କ ମୂର୍ତ୍ତିକୁ ସିନ୍ଦୁର ଲଗାଯାଏ। ଏକଦା ମାତା ସୀତା ସିନ୍ଦୁର ଲଗାଉଥିଲା ବେଳେ ଏହି ସମୟରେ ହନୁମାନ ସେଠାରେ ପହଞ୍ଚିଗଲେ। ସୀତା ମାତା ସିନ୍ଦୁର ଲଗାଉଥିବାର ଦେଖି ହନୁମାନ ମାତା ସୀତାଙ୍କୁ ପଚାରିଲେ, "ମାତା, ଏ କଣ ଆଉ ଆପଣ ଏହାକୁ କାହିଁକି ମୁଣ୍ଡରେ ଗ୍ରହଣ କରୁଛନ୍ତି?" ମାତା ସୀତା କହିଲେ, "ଏ ହେଉଛି ସିନ୍ଦୁର ଏବଂ ଏହାକୁ ମୁଣ୍ଡରେ ଲଗାଇଲେ ପ୍ରଭୁ ଶ୍ରୀରାମଙ୍କର ଆୟୁ ବଢେ ଏବଂ ଶରୀର ସୁସ୍ଥ ରହେ।" ଏହା ଶୁଣି ହନୁମାନ ସେଠାରୁ ଚାଲିଗଲେ ଏବଂ ଗୋଟିଏ ଜାଗାରେ ବସି ନିଜ ଶରୀରରେ ସମ୍ପୂର୍ଣ୍ଣ ସିନ୍ଦୁର ବୋଳି ହୋଇ ପ୍ରଭୁ ଶ୍ରୀରାମଙ୍କ ଦରବାରରେ ପହଞ୍ଚିଲେ। ହନୁମାନଙ୍କର ଏପରି ରୂପ ଦେଖି ସମସ୍ତେ ହସିବାକୁ ଲାଗିଲେ। ଏହା ଦେଖି ଶ୍ରୀରାମ ହନୁମାନଙ୍କୁ ପଚାରିଲେ, "ଏସବୁ କଣ କରିଛ ହନୁମାନ?" ହନୁମାନ କହିଲେ, "ମାତା ସୀତା କହିଥିଲେ ସିନ୍ଦୁର ଲଗାଇଲେ ଆପଣଙ୍କର ଆୟୁ ବୃଦ୍ଧି ହୁଏ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗାଇଛି।" ଏହା ଶୁଣି ଶ୍ରୀରାମ କହିଲେ, "ସୀତା ତ ଗୋଟିଏ ଚୁଟକି ସିନ୍ଦୁର ଲଗାନ୍ତି, ହେଲେ ତୁମେ କଣ ପାଇଁ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗାଇଛ?" ହନୁମାନ କହିଲେ, "ମୁଁ ଭାବିଲି ମୁଁ ଯଦି ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗାଇବି, ତେବେ ଆପଣ ଚିରଞ୍ଜୀବୀ ହୋଇଯିବେ।" ଏହା ଶୁଣି ଶ୍ରୀରାମ ବହୁତ ପ୍ରସନ୍ନ ହେଲେ ଏବଂ ଆଶୀର୍ବାଦ ଦେଲେ, "ଆଜିଠାରୁ ତୁମର ଏହି ରୂପକୁ ଯିଏ ବି ମଙ୍ଗଳବାର ଦିନ ପୂଜା କରିବ, ତାଙ୍କର ସବୁ ସଙ୍କଟ ଦୂର ହୋଇଯିବ।" ସେଥିପାଇଁ ହନୁମାନଙ୍କ ମୂର୍ତ୍ତିକୁ ସିନ୍ଦୁର ଲଗାଯାଏ। କମେଣ୍ଟ। ହନୁମାନଙ୍କର ପୁତ୍ର କିଏ ଏବଂ କିପରି ଜନ୍ମ ହେଲା? ନାହିଁ ତାଙ୍କର କେହି ପତ୍ନୀ ଥିଲେ, ନାହିଁ ତାଙ୍କର ବିବାହ ହୋଇଥିଲା। ଏକଦା ରାବଣ କହିବାରୁ ମାୟାବୀ ରାକ୍ଷସ ଅହିରାବଣ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବଳି ଦେବାକୁ ପାତାଳ ଲୋକକୁ ଅପହରଣ କରି ନେଇଥିଲା। ଯେତେବେଳେ ଏହା ହନୁମାନଙ୍କୁ ଜଣା ପଡ଼ିଲା, ସେ ଯାଇ ପାତାଳ ଲୋକରେ ପହଞ୍ଚିଥିଲେ, ଯେଉଁଠି ସେ ନିଜ ପରି ଦେଖାଯାଉଥିବା ଏକ ବ୍ୟକ୍ତିକୁ ଦେଖିଲେ, ଯିଏ ହନୁମାନଙ୍କୁ ପାତାଳ ଲୋକ ଦ୍ୱାର ଭିତରକୁ ପ୍ରବେଶ କରିବାକୁ ଅଟକାଇ ଦେଇଥିଲା। ଏହାପରେ ହନୁମାନ ସେହି ବ୍ୟକ୍ତିକୁ କହିଲେ, "ତୁମେ କିଏ? ତୁମେ ମୋ ଶକ୍ତି ବିଷୟରେ ଜାଣିନାହ।" ଏହା ଶୁଣି ସେହି ବ୍ୟକ୍ତି କହିବାକୁ ଲାଗିଲା, "ମୁଁ ହେଉଛି ମକର ଧ୍ୱଜ ଏବଂ ମୋର ପିତା ହେଉଛନ୍ତି ମହାବୀର ହନୁମାନ।" ଏହା ଶୁଣି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିବାକୁ ଲାଗିଲେ ଯେ ମୁଁ ହେଉଛି ହନୁମାନ ଏବଂ ମୁଁ ଜଣେ ବ୍ରହ୍ମଚାରୀ, ମୋର କୌଣସି ପତ୍ନୀ କି ପୁତ୍ର ନାହାନ୍ତି। ଏଥିରେ ମକର ଧ୍ୱଜ କହିଥିଲା ଯେ ଆପଣ ଯେତେବେଳେ ଲଙ୍କାରେ ନିଆଁ ଲଗାଇ ଫେରୁଥିଲେ, ସେତେବେଳେ ଆପଣଙ୍କର ଝାଳର ଏକ ବିନ୍ଦୁ ସମୁଦ୍ରରେ ପଡି ଯାଇଥିଲା ଏବଂ ସେହି ଝାଳ ବିନ୍ଦୁକୁ ମୋର ମାତା ମାଛ ରୂପରେ ପିଇ ଦେଇଥିଲେ, ଯାହା ଫଳରେ ସେ ଗର୍ଭବତୀ ହୋଇଥିଲେ ଏବଂ ସେହି ଗର୍ଭରୁ ମୁଁ ଜନ୍ମ ହୋଇଥିଲି। ଏହା ଶୁଣି ହନୁମାନ ମକର ଧ୍ୱଜକୁ କୁଣ୍ଢାଇ ପକାଇଥିଲେ ଏବଂ ଅହିରାବଣର ବଦ୍ଧ କରି ନିଜ ପୁତ୍ର ମକର ଧ୍ୱଜକୁ ପାତାଳପୁରର ରାଜା ବନେଇ ଦେଇ ମାତା ସୀତା ହନୁମାନଙ୍କ ଉପରେ ବିରକ୍ତ ହୋଇଗଲେ। ସେମିତି ତ ମାତା ସୀତାଙ୍କୁ ହନୁମାନ ନିଜ ପୁତ୍ର ସମାନ ପ୍ରିୟ ଅଟନ୍ତି, କିନ୍ତୁ ଏକଦା ସେ ହନୁମାନଙ୍କ ଉପରେ ବିରକ୍ତ ହୋଇଗଲେ। ବନବାସରୁ ଫେରିବା ପରେ ମାତା ସୀତା ଭାବିଲେ କି ସେ ବହୁତ ସମୟ ହେବ ପ୍ରଭୁ ଶ୍ରୀରାମଙ୍କର ସେବା କରିପାରି ନାହାନ୍ତି, ତେଣୁ ସେ ପ୍ରଭୁ ଶ୍ରୀରାମଙ୍କର ଖୁବ ସେବା କରିବେ। କିନ୍ତୁ ଯେମିତି ହିଁ ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ପାଇଁ କିଛି କରିବାକୁ ଯାଉଥିଲେ, ହନୁମାନ ସେଠାରେ ପହଞ୍ଚି ସେହି କାମ କରିବାକୁ ଲାଗୁଥିଲେ। ଏହିପରି ହନୁମାନ ସର୍ବଦା ଶ୍ରୀରାମଙ୍କ ସେବାରେ ଲାଗି ରହୁଥିଲେ ଏବଂ ଗୋଟିଏ କ୍ଷଣିକ ପାଇଁ ମଧ୍ୟ ଶ୍ରୀରାମଙ୍କୁ ଏକଲା ଛାଡୁନଥିଲେ। ଏହି ସବୁ ଦେଖି ମାତା ସୀତା ବହୁତ ବିରକ୍ତ ହେବାକୁ ଲାଗିଲେ କି ତାଙ୍କୁ ପ୍ରଭୁ ଶ୍ରୀରାମଙ୍କର ସେବା କରିବା ପାଇଁ ସୁଯୋଗ ହିଁ ମିଳିପାରୁନାହିଁ। ଯାହା ପରେ ଗୋଟିଏ ଦିନ ଏକ ଛୋଟ ବାଳିକା ହନୁମାନଙ୍କୁ ଭେଟିଲା, ଯିଏ ସମ୍ପୂର୍ଣ୍ଣ ଦିନ ସାରା ପ୍ରଶ୍ନ ପଚାରି ପଚାରି ହନୁମାନଙ୍କୁ ବିରକ୍ତ କରିଦେଲା। ହନୁମାନ ବିରକ୍ତ ହୋଇ ସେଇ ବାଳିକାକୁ କହିଲେ, "ଦେବୀ, ଦୟାକରି ମତେ କିଛି ସମୟ ପାଇଁ ଏକଲା ଛାଡି ଦିଅ।" ଯାହାର ଉତ୍ତରରେ ବାଳିକା କହିଲା, "ମୁଁ ତୁମକୁ ଏକଲା କାହିଁକି ଛାଡିଦେବି? କଣ ଆପଣ ପ୍ରଭୁ ଶ୍ରୀରାମଙ୍କୁ କେବେ ଏକଲା ଛାଡୁଛନ୍ତି କି?" ଏହା ଶୁଣି ହନୁମାନଙ୍କୁ ନିଜର ଭୁଲର ଅନୁଭବ ହେଲା ଏବଂ ସେହି ବାଳିକାକୁ କହିଲେ, "ମତେ ମୋର ଭୁଲର ଅନୁଭବ କରିଥିବା ଆପଣ କୌଣସି ସାଧାରଣ କନ୍ୟା ହେଇପାରିନଥିବେ। ଦୟାକରି ଆପଣ ଆପଣଙ୍କ ବାସ୍ତବିକ ରୂପରେ ଦର୍ଶନ ଦିଅନ୍ତୁ।" ଯାହାପରେ ସେହି କନ୍ୟା ନିଜର ବାସ୍ତବିକ ରୂପକୁ ଆସିଗଲେ ଏବଂ ସେହି କନ୍ୟା ଆଉ କେହି ନୁହେଁ, ସ୍ୱୟଂ ଜଗତ ଜନନୀ ମା। ଆପଣ ମାନେ ଜାଣିଛନ୍ତି ହନୁମାନ କେତେ ଶକ୍ତିଶାଳୀ ଥିଲେ? ବ୍ରହ୍ମଦେବ ହନୁମାନଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଲେ କି ସେ ଲଢେଇ କରିବାକୁ ନ ଯାଆନ୍ତୁ, କିନ୍ତୁ ହନୁମାନ ଜମା ଶୁଣିଲେ ନାହିଁ। ହନୁମାନ କହିଲେ, ବାଳି ତାଙ୍କ ପ୍ରଭୁ ଶ୍ରୀରାମଙ୍କୁ ଚ୍ୟାଲେଞ୍ଜ କରିଛି, ଏମିତିରେ ବାଳିକୁ ଜବାବ ନ ଦେବା ଠିକ ହବ ନାହିଁ। ଏଥିରେ ବ୍ରହ୍ମଦେବ ହନୁମାନଙ୍କୁ କହିଲେ, ସେ ଯାଇକି ବାଳି ସହ ଲଢି ପାରିବେ, କିନ୍ତୁ ସେ ତାଙ୍କର ଶକ୍ତିର 10% ହିଁ ନେଇକି ଯୁଦ୍ଧ ପାଇଁ ଯିବା ଠିକ ରହିବ। ଯେମିତି ହିଁ ଯୁଦ୍ଧ ମଇଦାନରେ ହନୁମାନ ବାଳି ବାଳିର ସାମ୍ନାରେ ପହଞ୍ଚିଲେ, ବରଦାନ ଅନୁସାରେ ହନୁମାନଙ୍କର ଅଧା ଶକ୍ତି ବାଳି ଦେହକୁ ଚାଲିଗଲା। ଏଥିରେ ବାଳିକୁ ନିଜ ଶରୀରରେ ଅପୂର୍ବ ଶକ୍ତି ଆସିଯିବାର ଅନୁଭବ ହେଲା। ବାଳିକୁ ଲାଗିଲା ଯେମିତି ତାର ଶରୀରର ଶିର ଗୁଡିକ ଫାଟିଯିବ। ସେତିକି ବେଳେ ବ୍ରହ୍ମଦେବ ପୁଣି ସେଠାରେ ପ୍ରକଟ ହେଲେ ଏବଂ ବ୍ରହ୍ମଦେବ ବାଳିକୁ କହିଲେ, ତୁମେ ନିଜକୁ ଦୁନିଆର ସବୁଠୁ ବଡ ଶକ୍ତିଶାଳୀ ଭାବୁଥିଲ, କିନ୍ତୁ ତୁମ ଶରୀର ହନୁମାନଙ୍କର ଏତିକି ଟିକେ ଶକ୍ତି ବି ସମ୍ଭାଳି ପାରିଲା ନାହିଁ। ଯେବେ କି ହନୁମାନ କେବଳ ନିଜ ଶକ୍ତିର 10% ଶକ୍ତି ହିଁ ନେଇକି ଲଢିବାକୁ ଆସିଥିଲେ। ଚିନ୍ତା କର, ଯଦି ସମ୍ପୂର୍ଣ୍ଣ ଶକ୍ତି ସହ ଲଢିବାକୁ ଆସିଥାନ୍ତେ ତ ତୁମର କଣ ହେଇଥାନ୍ତା? ତ ବନ୍ଧୁଗଣ, ହନୁମାନଙ୍କର ଶକ୍ତି ବିଷୟରେ ଜାଣି କେମିତି ଲାଗିଲା? କମେଣ୍ଟରେ ମହାବୀର ହନୁମାନ ଲେଖି। ହନୁମାନ ଚାଳିଶାରୁ ଶିଖିବା ଯୋଗ୍ୟ ପାଞ୍ଚଟି ବଡ ଶିକ୍ଷା। ସର୍ବପ୍ରଥମେ, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯଦି ଆପଣମାନେ ନିରନ୍ତର ଶ୍ରୀ ହନୁମାନଙ୍କୁ ସ୍ମରଣ କରନ୍ତି, ସେ ଆପଣଙ୍କର ସବୁ ଦୁଃଖ, କଷ୍ଟ, ରୋଗ ହରି ନେବେ। ଦ୍ୱିତୀୟ, ଆପଣ ତେଜ ସମାରୋ ଆପେ, ତିନୋ ଲୋକ ହାଙ୍କତେ କାପେ। ଯଦି ଆପଣମାନେ 100% ଡେଡିକେସନ ସହିତ ଭକ୍ତି କରୁଛନ୍ତି, ଆପଣଙ୍କୁ ଶକ୍ତି ବି ମିଳିବ, ଭକ୍ତି ବି ମିଳିବ। ତୃତୀୟ, ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। କହିବାର ଅର୍ଥ ହେଉଛି, ଏହି ଶ୍ଲୋକକୁ ଯଦି ଆପଣମାନେ ସ୍ମରଣ କରୁଛନ୍ତି, ଆପଣଙ୍କୁ ବି ସେହି ବିଦ୍ୟା, ସେହି ଗୁଣ ସବୁ ପ୍ରଭୁ ହନୁମାନଙ୍କର ମିଳିବ। ଚତୁର୍ଥଟି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଏହି ଯୋଉ ବିନା ମୂଲ୍ୟର ଟେନସନ, ଡର ରହେ କଣ ହବ କାଲି, ସେହି ସବୁ ଡର, ଚିନ୍ତା, ଟେନସନ ଦୂର ହେଇଯିବ। ଆଉ ପଞ୍ଚମଟି, ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲ ବୀରା। ସବୁ ପ୍ରକାରର ସଙ୍କଟ ଟଳିଯିବ, ବିପଦ ଦୂର ହେଇଯିବ। ଅଞ୍ଜନା ମନୁଷ୍ୟ ହୋଇକି ବି କାହିଁକି ବାନରରାଜ କେଶରୀଙ୍କୁ ବିବାହ କରିଥିଲେ? ଏକଦା ମାତା ଅଞ୍ଜନା ନିଜ ସାଙ୍ଗମାନଙ୍କ ସହ ଜଙ୍ଗଲରେ ଖେଳୁଥିବା ସମୟରେ ଏକ ଛୋଟ ବାନରକୁ ଜଙ୍ଗଲ ଭିତରେ ଦୌଡୁଥିବାର ଦେଖି ମାତା ଅଞ୍ଜନା ମଧ୍ୟ ସେହି ବାନର ପଛେ ପଛେ ଦୌଡ଼ିବାକୁ ଲାଗିଲେ ଏବଂ ସେଠାରେ ସେ ଏକ ରାକ୍ଷସକୁ ଦେଖି ଡରି ଯାଇଥିଲେ, କାରଣ ସେହି ରାକ୍ଷସ ମାତା ଅଞ୍ଜନାଙ୍କ ସହ ଜବରଦସ୍ତି ବିବାହ କରିବା ପାଇଁ ମାତା ଅଞ୍ଜନାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। କିନ୍ତୁ ହଠାତ୍ ସେହି ରାକ୍ଷସଟି ମୂର୍ଚ୍ଛିତ ହୋଇ ପଡିଯାଇଥିଲା। ସେହି ସମୟରେ ଶୂନ୍ୟର ଏକ ଛୋଟ ଶିଶୁର ଶବ୍ଦ ଆସିଥିଲା ଯେ, ମୁଁ ଏହି ରାକ୍ଷସକୁ ମୂର୍ଚ୍ଛିତ କରିଦେଇଛି, ତୁମେ ଉତ୍ତର ଦିଗ ଆଡକୁ ଚାଲିଯାଅ। ଏହାପରେ ମାତା ଅଞ୍ଜନା ଭୟରେ ଏକ ସାଧୁଙ୍କ କୁଟିଆ ଭିତରକୁ ଆସି ଯାଇଥିଲେ, ଯେଉଁଠି ସେହି ସାଧୁ ମାତା ଅଞ୍ଜନାକୁ କହିଥିଲେ କି ସେହି ରାକ୍ଷସ ବହୁତ ହି ଭୟଙ୍କର ଅଟେ ଏବଂ ସେହି ରାକ୍ଷସ କାଲି ଆମର ହେଉଥିବା ଯଜ୍ଞକୁ ଭାଙ୍ଗିବା ପାଇଁ ଏହି କୁଟିଆ ଭିତରକୁ ନିଶ୍ଚୟ ଆସିବ। ସେଥିପାଇଁ ଆମମାନଙ୍କର ରକ୍ଷା କରିବା ପାଇଁ ଆମେ ବାନରରାଜ କେଶରୀଙ୍କୁ ଡାକିଛୁ। ଏବଂ ଯେତେବେଳେ ବାନରରାଜ କେଶରୀ ଆସି ସେହି ରାକ୍ଷସର ବଧ କରିଦେଇଥିଲେ, ସେହି ସମୟରେ ମାତା ଅଞ୍ଜନା ବାନରରାଜ କେଶରୀଙ୍କୁ ଦେଖି ମୋହିତ ହୋଇଗଲେ। ବନ୍ଧୁଗଣ, ମାତା ଅଞ୍ଜନା ଓ ବାନରରାଜ କେଶରୀଙ୍କର ମିଳନ କରିଥିବା ସେହି ଛୋଟ ବାନର ଆଉ କେହି ନୁହେଁ, ସ୍ୱୟଂ ମହାଦେବ ଥିଲେ। ତାଙ୍କ ପାଇଁ ଏହି ରାକ୍ଷସ ବି ମରିଗଲା ଏବଂ ହନୁମାନଙ୍କର ମାତା ପିତାଙ୍କ ବିବାହ ମଧ୍ୟ ହୋଇଗଲା। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ।